ପୂର୍ବ ପିରିୟଡ଼ରେ କ'ଣ ପଢ଼ିଥିଲେ ସେ ବିଷୟରେ ପ୍ରଥମେ ଟିକେ ଆଲୋଚନା କରିବା ବା ମନେ ପକାଇବା। ପୂର୍ବ ପିରିୟଡ଼ରେ ଆମେ ମଧ୍ୟ ସେଇ ମୂର୍ତ୍ତିକା ବିଷୟରେ ପଢ଼ିଥିଲେ, ମୂର୍ତ୍ତିକାର ଚୂନିଭବନ ପ୍ରକ୍ରିୟା ପଢ଼ିଥିଲେ। ଚୂନିଭବନ ପ୍ରକ୍ରିୟା କ'ଣ? ଭୂପୃଷ୍ଠସ୍ଥ ଉନ୍ମୁକ୍ତ ଶିଳା ଉତ୍ତାପର ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି, କରକାର ପ୍ରଭାବ, ଉଦ୍ଭିଦ ଓ ପ୍ରାଣୀ ମନୁଷ୍ୟମାନଙ୍କ ଦ୍ୱାରା ଖଣ୍ଡବିଖଣ୍ଡିତ ହୋଇ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ପ୍ରକ୍ରିୟାକୁ ଚୂନିଭବନ ପ୍ରକ୍ରିୟା କୁହାଯାଏ। ଏବେ ମୂର୍ତ୍ତିକାର ଶ୍ରେଣୀ ବିଭାଗ ମନେ ପକାଇବା। ଶ୍ରେଣୀ ବିଭାଗ କ'ଣ? ଗଠନ ଦୃଷ୍ଟିରୁ ମୂର୍ତ୍ତିକା ଦୁଇ ଭାଗରେ ବିଭକ୍ତ, ପରିବାହିତ ମୂର୍ତ୍ତିକା ଓ ଅବଶିଷ୍ଟ ମୂର୍ତ୍ତିକା। ପରିବାହିତ ମୂର୍ତ୍ତିକା ହେଉଛି ଶିଳାକ୍ଷୟ ହେବା ପରେ କ୍ଷୟଜାତ ପଦାର୍ଥ ପ୍ରାକୃତିକ ଶକ୍ତି ଦ୍ୱାରା ପରିବାହିତ ହୋଇ ଅନ୍ୟ ଗୋଟିଏ ଜାଗାରେ ସଞ୍ଚିତ ହୋଇକି ରହିବାକୁ ପରିବାହିତ ମୂର୍ତ୍ତିକା କୁହାଯାଏ। ସେ ଭୂମି ସହିତ ତା'ର କିଛି ସମ୍ପର୍କ ନଥାଏ, ସେ ଅନ୍ୟ ଗୋଟିଏ ଜାଗାରୁ ବହି ଆସି ସଞ୍ଚିତ ହୋଇକି ରହିଥାଏ। ଅବଶିଷ୍ଟ ମୂର୍ତ୍ତିକା ହେଉଛି ଏହି କ୍ଷୟଜାତ ଶିଳା ରାଶି ସେହି ସ୍ଥାନରେ ଜମା ହୋଇ ଯେଉଁ ମୂର୍ତ୍ତିକା ସୃଷ୍ଟି କରେ ସେଇଟା ଅବଶିଷ୍ଟ ମୂର୍ତ୍ତିକା, ସେହି ସ୍ଥାନରେ ସେଇଟା ସୃଷ୍ଟି ହୁଏ ଆଉ ସେଇଠି ରହିଥାଏ। ଶିଳା ରେଣୁର ପ୍ରଭାବ ବା ଆକାର ପରିମାଣକୁ ବିଚାର କରି ମୂର୍ତ୍ତିକା ଚାରି ଭାଗରେ ବିଭକ୍ତ, ବାଲି ପଟୁ, ବାଲିଆ ପଟୁ, ଦୋରସା ଓ ମଟାଳ। ବାଲିଆ ମାଟି ଯେଉଁ ମାଟିରେ ଅଧିକ ମାତ୍ରାରେ ବାଲି ଥାଏ, ପଟୁ ମାଟି ଯେଉଁଥିରେ ଅତିମାତ୍ରାରେ ସୂକ୍ଷ୍ମ ଶିଳା ରେଣୁ ସହିତ ଜୈବାଂଶ ମିଶିକି ଥାଏ। ବାଲି ଓ ପଟୁ ସମ ପରିମାଣରେ ଯେଉଁ ମୂର୍ତ୍ତିକାରେ ମିଶିକି ଥାଏ ସେ ହେଉଛି ଦୋରସା ମାଟି। ଅତିମାତ୍ରାରେ ସୂକ୍ଷ୍ମ ଶିଳା ରେଣୁର ପରିମାଣ ଅଧିକ ହୋଇ ପଟୁର ପରିମାଣ ଯେଉଁ ମାଟିରେ କମ୍ ତାହା ହେଉଛି ମଟାଳ ମାଟି। ତାହେଲେ ଆଜି ଆମେ ମୂର୍ତ୍ତିକାର ବିତରଣ ପଢ଼ିବା। ପୂର୍ବ ପିରିୟଡ଼ରେ ଆମେ ଏସବୁ ବିଷୟରେ ପଢ଼ିଥିଲେ, ଆଜି ଆମେ ମୂର୍ତ୍ତିକା ବିତରଣ ପଢ଼ିବା। ମୂର୍ତ୍ତିକାର ନିୟାମକ ଗୁଡ଼ିକ ଆମେ ଜାଣିଲେ ଯେ ଭୂପ୍ରକୃତି, ଜଳବାୟୁ, ପ୍ରାକୃତିକ ଉଦ୍ଭିଦ ଏସବୁ ସବୁ ଅଞ୍ଚଳର ସମାନ ନଥାଏ, ତେଣୁ ମୂର୍ତ୍ତିକା ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ଦେଖାଯାଏ। ତାହେଲେ ଆସ ଆମେ ଭାରତର ମୂର୍ତ୍ତିକା କେଉଁ ଅଞ୍ଚଳରେ କେମିତି ଦେଖାଯାଏ ଜାଣିବା। ପ୍ରଥମେ ଆମେ ଜାଣିବା ପଟୁମାଟି ବିଷୟରେ। ଭାରତର ସମସ୍ତ ନଦୀ ଉପତ୍ୟକା ଓ ତ୍ରିକୋଣଭୂମି ଅଞ୍ଚଳ ଅଞ୍ଚଳରେ ଆମର ପଟୁ ମୂର୍ତ୍ତିକା ଦେଖାଯାଏ। ତ୍ରିକୋଣଭୂମି ଅଞ୍ଚଳ, ନଦୀ ଉପତ୍ୟକା ବା ନଦୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ବା ନଦୀ ଗୁଡ଼ିକର ମିଳନ ସ୍ଥଳ ଗୁଡ଼ିକରେ ଯେଉଁ ସ୍ଥଳଭାଗ ରହିଥାଏ ସେଗୁଡ଼ିକ ହେଉଛି ଆମର ଉପତ୍ୟକା ଅଞ୍ଚଳ ବା ତ୍ରିକୋଣଭୂମି ଅଞ୍ଚଳ। ସେହି ଅଞ୍ଚଳରେ ପଟୁମାଟି ଦେଖାଯାଇଥାଏ। ଗାଙ୍ଗେୟ ଉପତ୍ୟକାରେ ଦେଖାଯାଉଥିବା ନୂତନ ପଟୁ ମୂର୍ତ୍ତିକାକୁ ଖଦର କୁହାଯାଏ। ନୂଆ ନୂଆ ଯେଉଁ ପଟୁ ମୂର୍ତ୍ତିକା ସୃଷ୍ଟି ହୋଇଥାଏ ସେ ଖଦର, ଆଗରୁ ଯେଉଁ ପଟୁ ମୂର୍ତ୍ତିକା ସୃଷ୍ଟି ହୋଇସାରିଛି ପୁରାତନ ପଟୁ ମୂର୍ତ୍ତିକା ତାକୁ ଭାଙ୍ଗର କୁହାଯାଏ। କୃଷ୍ଣ ଓ ଲୋହିତ ମୂର୍ତ୍ତିକା, ମାନଚିତ୍ର ଦେଖି ଆମେ ଜାଣିପାରିବା ଯେ କୃଷ୍ଣ ଲୋହିତ ମୂର୍ତ୍ତିକା କେଉଁ ଅଞ୍ଚଳରେ ଥାଏ। ମାନଚିତ୍ର ଦେଖ, ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଓ ମଧ୍ୟପ୍ରଦେଶର କେତେକ ଅଞ୍ଚଳରେ ଏହି କୃଷ୍ଣ ଲୋହିତ ମୂର୍ତ୍ତିକା ଦେଖାଯାଏ। ଲୋହିତ ଓ ପିତ୍ତ ମୂର୍ତ୍ତିକା, ଲାଲ ହଳଦିଆ ମାଟି, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ମହାରାଷ୍ଟ୍ର, କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶର କେତେକ ଅଞ୍ଚଳରେ ଦେଖାଯାଇଥାଏ। ଅରଣ୍ୟ ମୂର୍ତ୍ତିକା, ଅରଣ୍ୟ ମୂର୍ତ୍ତିକା ଅରଣ୍ୟ ଅଞ୍ଚଳରେ ଦେଖାଯିବ। ହିମାଳୟ, ପୂର୍ବଘାଟ, ପଶ୍ଚିମଘାଟ ଓ ମାଳଭୂମି ଅଞ୍ଚଳରେ ଏହି ଅରଣ୍ୟ ମୂର୍ତ୍ତିକା ଦେଖାଯାଇଥାଏ। ମରୁସ୍ଥଳୀ ମୂର୍ତ୍ତିକା, ତୁମେମାନେ ବୁଝିପାରୁଥିବ ମରୁସ୍ଥଳୀ ମୂର୍ତ୍ତିକା କେଉଁଠି ଦେଖାଯାଏ ମରୁଭୂମି ଅଞ୍ଚଳରେ, ସେଗୁଡ଼ିକ ହେଉଛି ରାଜସ୍ଥାନ, ହରିୟାଣା ଓ ପଞ୍ଜାବ। ଲାଟେରାଇଟ୍ ମୂର୍ତ୍ତିକା ଦେଖାଯାଏ କେଉଁଠି, ଦାକ୍ଷିଣାତ୍ୟ ମାଳଭୂମି, କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଓଡ଼ିଶା, ଝାଡ଼ଖଣ୍ଡ ଏସବୁ ଅଞ୍ଚଳରେ ଲାଟେରାଇଟ୍ ମୂର୍ତ୍ତିକା ଦେଖାଯାଏ। ଲୁଣା ଓ କ୍ଷାରୀୟ ମୂର୍ତ୍ତିକା କେଉଁ ଅଞ୍ଚଳ, ସମୁଦ୍ର ଉପକୂଳ ଅଞ୍ଚଳ ଲୁଣା ମାଟି ଦେଖାଯିବ, ତାହା ସହିତ ଶୁଷ୍କ ଅର୍ଦ୍ଧଶୁଷ୍କ ଅଞ୍ଚଳରେ ମଧ୍ୟ ଏହି ଲୁଣା ଓ କ୍ଷାରୀୟ ମୂର୍ତ୍ତିକା ଦେଖାଯାଇଥାଏ। ପିଟ ଓ ଜୈବ ମୂର୍ତ୍ତିକା, କେରଳ, ଓଡ଼ିଶା, ପଶ୍ଚିମବଙ୍ଗ ଓ ତାମିଲନାଡ଼ୁର ଉପକୂଳବର୍ତ୍ତୀ ଅଞ୍ଚଳରେ ପିଟ ଓ ଜୈବ ମୂର୍ତ୍ତିକା ଦେଖାଯାଇଥାଏ। ମାନଚିତ୍ରରୁ ତୁମେମାନେ ଦେଖିପାରିବ ଯେ ପଟୁ ମୂର୍ତ୍ତିକା, କୃଷ୍ଣଲୋହିତ ମୂର୍ତ୍ତିକା, ଲାଟେରାଇଟ୍ ମୂର୍ତ୍ତିକା, ଅରଣ୍ୟ ମୂର୍ତ୍ତିକା, ମରୁସ୍ଥଳୀ ମୂର୍ତ୍ତିକା, ଲୁଣା ଓ କ୍ଷାରିଆ ମୂର୍ତ୍ତିକା, ପିଟ ଓ ଜୈବ ମୂର୍ତ୍ତିକା କେଉଁ ଅଞ୍ଚଳରେ ଦେଖାଯାଏ ସେସବୁ ଆମର ସଙ୍କେତ ଦ୍ୱାରା ଦର୍ଶାଯାଇଛି। ତାହେଲେ ଏବେ ଆମେ ଜାଣିବା ଓଡ଼ିଶାର ମୂର୍ତ୍ତିକାର ବିତରଣ ବା ଓଡ଼ିଶାରେ କେଉଁ ଅଞ୍ଚଳରେ କିଏ ମୂର୍ତ୍ତିକା ରହିଥାଏ। ଓଡ଼ିଶାରେ ତ୍ରିକୋଣଭୂମି ଗୁଡ଼ିକରେ ଓ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଲୁଣା ମାଟି ଦେଖାଯାଏ। ତାହେଲେ ପଟୁମାଟି କେଉଁ ଅଞ୍ଚଳ ଦେଖାଯିବ, ନଦୀ ଉପତ୍ୟକା ଅଞ୍ଚଳରେ। ପର୍ବତର ପାଦଦେଶରେ ଲାଟେରାଇଟ୍ ମୂର୍ତ୍ତିକା ଦେଖାଯାଏ। ପାହାଡ଼ିଆ ଅଞ୍ଚଳରେ ଲାଲ ମାଟି ଓ ବାଦାମୀ ରଙ୍ଗର ମାଟି ଦେଖିବା ପାଇଁ ଆମକୁ ମିଳିବ। ଅନୁଗୁଳ, ଆଠମଲ୍ଲିକ ଓ ବୌଦ୍ଧ ଅଞ୍ଚଳରେ କଳା ରଙ୍ଗର ମୂର୍ତ୍ତିକା ଦେଖାଯାଇଥାଏ। ମୂର୍ତ୍ତିକାର ବ୍ୟବହାର ଆମେ କିପରି କରନ୍ତି, ମୂର୍ତ୍ତିକାର ବ୍ୟବହାର ପଢ଼ିବା। ଆମେ ପୂର୍ବରୁ ଆଲୋଚନା କରିଛନ୍ତି ଯେ ମୂର୍ତ୍ତିକା ଉପରେ ବାସଗୃହ ନିର୍ମାଣ, ଖଣି ଖନନ, ଆମର ବନୀକରଣ,
ଚାଷ କାର୍ଯ୍ୟ ଆଉ ଶିଳ୍ପାଞ୍ଚଳ ପ୍ରସ୍ତୁତି ଏସବୁରେ ବ୍ୟବହାର କରାଯାଉଛି, ତାହେଲେ ଆମେ ଆଲୋଚନା କରିବା ଯେ ମୃତ୍ତିକା ଆମେ କିପରି ବ୍ୟବହାର କରନ୍ତି। ମନୁଷ୍ୟ ଖାଦ୍ୟଶସ୍ୟ ଉତ୍ପନ୍ନ କରେ ଏହି ମୃତ୍ତିକାରୁ, ଯାହାକୁ ଖାଦ୍ୟ ରୂପରେ ଆମେ ବ୍ୟବହାର କରନ୍ତି। ବିଭିନ୍ନ ପ୍ରକାର ଶସ୍ୟ ପନିପରିବା ଏହି ମୃତ୍ତିକାରେ ସୃଷ୍ଟି ହୋଇଥାଏ। ମନୁଷ୍ୟ ପ୍ରତ୍ୟେକ ଦିନ ଯେଉଁ ବସ୍ତ୍ର ବ୍ୟବହାର କରୁଛି ତାହା କପାର ସୂତାରୁ ତିଆରି ହେଉଛି। ଏହି କପା ମଧ୍ୟ ଏହି ମୃତ୍ତିକାରେ ଗଛ ଉଠି ଆମେ ହେଉଛି ପ୍ରସ୍ତୁତ କରିଥାନ୍ତି। ଝୋଟ, ବିଭିନ୍ନ ପାପୋଛ, ଦଉଡ଼ି ଏସବୁ ଝୋଟ ତନ୍ତୁ ଜାତୀୟ ଜିନିଷ ଏସବୁ ମଧ୍ୟ ମୂର୍ତ୍ତିକାରୁ ସୃଷ୍ଟି ହୋଇଥାଏ। ମନୁଷ୍ୟ ବ୍ୟବହାର କରୁଥିବା ତୁମେ ଘରେ ସବୁ ଚିନି ଦେଖିଥିବ, ଚିନି କେଉଁଠୁ ତିଆରି? ଆଖୁରୁ ତିଆରି। ଆଖୁ କେଉଁଠି ହୁଏ? ଏଇ ମୂର୍ତ୍ତିକା ଉପରେ ହୋଇଥାଏ। ଘରେ ଯେଉଁ ପାନୀୟ ହିସାବରେ ବ୍ୟବହାର କରାଯାଉଛି, ଚା, କଫି ଏସବୁ ମଧ୍ୟ ଏହି ମୂର୍ତ୍ତିକାରୁ ସୃଷ୍ଟି ହୋଇଥାଏ। ମୂର୍ତ୍ତିକାରେ ଗଛ ଉଠିଥାଏ, ଯାହାକୁ ବ୍ୟବହାର କରାଯାଏ। ଲୋକମାନେ ଗ୍ରାମାଞ୍ଚଳରେ କେତେକ ଘର ମାଟିରୁ ତିଆରି ହୋଇଥାଏ ଦେଖିଛ, ସେଗୁଡ଼ିକ ମଧ୍ୟ ସେଇ ମାଟିରୁ ତିଆରି। ସହରାଞ୍ଚଳରେ ଯେଉଁ ପକ୍କା ଘର ଥାଏ ସେଗୁଡ଼ିକ ଇଟାରୁ ତିଆରି, ସେଇ ଇଟା ମଧ୍ୟ ଏ ମାଟିରୁ ତିଆରି ହୋଇଥାଏ। ହାଣ୍ଡି, ମାଠିଆ, କଣ୍ଢେଇ ଏସବୁ ମଧ୍ୟ ଏ ମୂର୍ତ୍ତିକାରୁ ତିଆରି ହୋଇଥାଏ। ମାଟି ହାଣ୍ଡି ମାଠିଆ ସମସ୍ତେ ଦେଖିଛ, ଦେଖିଥିବ, ଆଗରୁ ଥିବ ଘରେ, ଏସବୁ ଆମେ ଏଇ ମୂର୍ତ୍ତିକାରୁ ତିଆରି ହୋଇଥାଏ। ମୂର୍ତ୍ତିକାରୁ ବିଭିନ୍ନ କୃଷିଜାତୀୟ ଦ୍ରବ୍ୟ ମଧ୍ୟ କଞ୍ଚାମାଲ ହିସାବରେ ବ୍ୟବହାର କରାଯାଇଥାଏ। ବାଉଁଶ ଓ ସବାଇ ଘାସ କାଗଜ ଶିଳ୍ପ ପାଇଁ କଞ୍ଚାମାଲ ହିସାବରେ ବ୍ୟବହାର କରାଯାଏ। ତାହେଲେ ଆମେ ମୂର୍ତ୍ତିକା ସଂରକ୍ଷଣ ନିହାତି ଭାବରେ କରିବା ଦରକାର, ଏତେ ଉପକାର ଆମର ମୂର୍ତ୍ତିକା କରୁଛି। ତାହେଲେ ପ୍ରଥମେ ଆମେ ଜାଣିବା ମୂର୍ତ୍ତିକା କ୍ଷୟ ହେଉଛି କିପରି ବା ନଷ୍ଟ ହେଉଛି କିପରି। କେତେକ ପ୍ରାକୃତିକ କାରଣ ଦାୟୀ ସେଥିପାଇଁ, କ'ଣ? ବୃଷ୍ଟି, ଖୁବ୍ ଜୋରରେ ବର୍ଷା ହେଲେ ମୂର୍ତ୍ତିକା ନଷ୍ଟ ହୋଇଥାଏ ବା କ୍ଷୟ ହୋଇ ବହିଯାଏ ପାଣିରେ। ବନ୍ୟା, ବନ୍ୟା ପରେ ଦେଖିଥିବ ଯେଉଁ ମାଟି ସବୁ ରାସ୍ତାଘାଟରେ ପଡ଼ିଥିବ ସେସବୁ ଧୋଇ ହେଇ ଆସିଛି। ଜଳପ୍ରବାହ, ଅତଡ଼ା ଖସି ଜଳ ପ୍ରବାହ ଦ୍ୱାରା ବାଧାପ୍ରାପ୍ତ ହୋଇ ମାଟି ଖସିଯାଏ, ଅତଡ଼ା ଖସେ, ଯାହାଫଳରେ ନଷ୍ଟ ହୋଇଥାଏ ମାଟି। ଭୂସ୍ଖଳନ ଆଦି ଏସବୁ ହେଉଛି ପ୍ରାକୃତିକ କାରଣ। ମନୁଷ୍ୟକୃତ କାରଣ ମଧ୍ୟ ରହିଛି। ଅବାଧ ଭାବରେ ଲୋକମାନେ ଜଙ୍ଗଲ କାଟି ଦେଉଛନ୍ତି, ଅତ୍ୟଧିକ ଚାରଣ ବା କୃଷି ଚାରଣ କରୁଛନ୍ତି, ଚରଉଛନ୍ତି ଆମର ପଶୁ ଚାଷ କରି, ରାସାୟନିକ ସାର ଓ କୀଟନାଶକ ଦ୍ରବ୍ୟ ସବୁ ବ୍ୟବହାର କରୁଛନ୍ତି, ଖଣି ଉତ୍ତୋଳନ କରୁଛନ୍ତି, ଏସବୁ ମୃତ୍ତିକା କ୍ଷୟର ମୁଖ୍ୟ କାରଣ ଅଟେ। ତେଣୁ ଆମକୁ ମୃତ୍ତିକାକୁ ତାକୁ ସୁରକ୍ଷା ଦେବା ଦରକାର ବା ତାକୁ ଯତ୍ନ କରିବା ଦରକାର ବା ସଂରକ୍ଷଣ ପ୍ରତି ଆମେ ଯତ୍ନବାନ ହେବା ଦରକାର। ସେଥିପାଇଁ ଆମେ କ'ଣ କରିବା? ଶୁଷ୍କ ମୃତ୍ତିକା ଆଦ୍ର ମୃତ୍ତିକା ଅପେକ୍ଷା ଅଧିକ କ୍ଷୟଶୀଳ, ତେଣୁ ଉଦ୍ଭିଦ ମଧ୍ୟସ୍ଥ ଯେଉଁ ଶୂନ୍ୟ ସ୍ଥାନ ରହିଛି ସେଠି ନଡ଼ା କୁଟା ଶୁଖିଲା ପତ୍ର ଆଦି ପଡ଼ିକି ରହିଲେ ମୃତ୍ତିକାର ଆଦ୍ରତା ରକ୍ଷା ହେବ, ଯାହାଫଳରେ ମୃତ୍ତିକା ନଷ୍ଟ ହେବ ନାହିଁ ବା କ୍ଷୟ ବିଳମ୍ବିତ ହୋଇଥାଏ। ଏହାପରେ ସମାନ ଉଚ୍ଚତା ବିଶିଷ୍ଟ ସ୍ଥାନଗୁଡ଼ିକ ଗୋଡ଼ି ମାଟି ଘାସ ଆଦି ଦ୍ୱାରା କରାଯାଉଥିବା ପ୍ରତିବନ୍ଧକ ହୁଡ଼ାବନ୍ଧ ଦ୍ୱାରା ମଧ୍ୟ ଯୋଗ କରି ମଝିରେ ନାଳି ରଖାଗଲେ ଏହି ଅଞ୍ଚଳରୁ ମୃତ୍ତିକା ଆଉ ଧୋଇଯିବ ନାହିଁ, ପାଣି ଗଡ଼ିଯାଇ ସେହି ନାଳି ବାଟ ଦେଇ ବାହାରକୁ ନିଷ୍କାସିତ ହୋଇଯିବ। ଜଳ ପ୍ରବାହର ପ୍ରତିକୂଳରେ ପଥର ବନ୍ଧ ଆକାରରେ, ଯେଉଁ ପଥର ଗୁଡ଼ିକୁ ବନ୍ଧ ଆକାରରେ ଜମା କଲେ ପ୍ରବାହର ବେଗ କମ୍ ହୁଏ, ସେ ପଥର ଉପରେ ଜଳସ୍ରୋତ ମାଡ଼ ହୋଇ ତାର ବେଗ କମିଯାଇଥାଏ, ଯାହାଫଳରେ ମୃତ୍ତିକା କ୍ଷୟ ହୁଏ ନାହିଁ। ଉଚ୍ଚ ପର୍ବତ ଓ ମାଳଭୂମିର ତୀଖ ଗଡ଼ାଣି ଅଞ୍ଚଳକୁ ପାହାଚ ଆକାରରେ କାଟି ଆମର ସୋପାନ କୃଷି ପ୍ରଣାଳୀ ମଧ୍ୟ କରିପାରିବା, ଯାହାଫଳରେ ସ୍ତର ସ୍ତର ହୋଇ ମୃତ୍ତିକା ରୁ ଜଳ ଗୁଡ଼ିକ ଖସି ଆମର ଜଳ ପ୍ରବାହର ବେଗ କମିଯିବ, ଯାହାଫଳରେ ମୃତ୍ତିକା କ୍ଷୟ ହେବ ନାହିଁ। ଗୋଟିଏ କ୍ଷେତ୍ରରେ ବିଭିନ୍ନ ଫସଲକୁ ଏକ ପରେ ଏକ ଭିନ୍ନ ଭିନ୍ନ ସମୟରେ ଚାଷ କଲେ କରିବା ଦ୍ୱାରା ମୃତ୍ତିକାକୁ ବୃଷ୍ଟିଜନିତ କ୍ଷୟରୁ ମଧ୍ୟ ରକ୍ଷା କରାଯାଇପାରେ। ଆମର ସବୁ ଦେଖିଥିବ ଯେ ଧାନ ଚାଷ ପରେ ଚାଷୀମାନେ ଡାଲି ଜାତୀୟ ଫସଲ ପୁଣି ବୁଣି ଦେଇଥାନ୍ତି, ଯାହାଫଳରେ ମୃତ୍ତିକାରେ ସବୁବେଳେ ଉଦ୍ଭିଦ ରହିଥାଏ, ଯାହାଫଳରେ ଆଉ ନଷ୍ଟ ହୁଏ ନାହିଁ, ତା ଚେର ଜାବୁଡ଼ିକି ଧରିଥାଏ। ଉପକୂଳ ଓ ଶୁଷ୍କ ଅଞ୍ଚଳରେ ବାୟୁର ପ୍ରତିକୂଳ ଦିଗରେ ଧାଡ଼ି ଧାଡ଼ି କରି ବୃକ୍ଷରୋପଣ କରାଗଲେ ପବନର ବେଗ ବି ହ୍ରାସ ପାଇବ, ଯାହାଫଳରେ ଏହି ପବନ ଦ୍ୱାରା ମଧ୍ୟ ମୃତ୍ତିକା କ୍ଷୟ ହେବ ନାହିଁ, ଗଛଗୁଡ଼ିକ ଏହି ପବନର ବେଗକୁ ରୋକିପାରିବେ। ପଶୁଚାରଣକୁ ନିୟନ୍ତ୍ରିତ କରାଗଲେ ଭୂମିର ତୃଣ ସାଧନ ନଷ୍ଟ ହୁଏ ନାହିଁ। ପଶୁଚାରଣକୁ ଆମର ଋତୁ ଅନୁଯାୟୀ କରିବା ଦ୍ୱାରା କିଛି ସମୟ ମିଳିବ, ଯାହାଫଳରେ ଏହି ଫାଙ୍କା ଭୂମିଗୁଡ଼ିକରେ ତୃଣ ଗଛ ଉଠିବ, ଯାହାଫଳରେ ଏହାର ଚେରଗୁଡ଼ିକ ମୃତ୍ତିକାକୁ ଧୋଇବାକୁ ଦେବ ନାହିଁ ବା ତା ଚେର ଜାବୁଡ଼ିକି ଧରିବ ଏହି ମୃତ୍ତିକାକୁ। ତେଣୁ ପଶୁଚାରଣକୁ ଆମେ ଋତୁକାଳୀନ କରିବା ଦରକାର, ସବୁବେଳେ କରିବା ଉଚିତ ନୁହେଁ। ରାସାୟନିକ ସାର ଓ କୀଟନାଶକ ଦ୍ରବ୍ୟର ନିୟନ୍ତ୍ରିତ ବ୍ୟବହାର ଦ୍ୱାରା ମଧ୍ୟ ମୃତ୍ତିକାରେ ପଡ଼ୁଥିବା ରାସାୟନିକ ପ୍ରଭାବ କମ୍ ହୋଇଥାଏ। ସମସ୍ତେ ଦେଖିଥିବ ଯେ ଜମିରେ ରାସାୟନିକ ସାର ପ୍ରୟୋଗ ପରେ କେତେ ମାଛ, ଛୋଟ ଛୋଟ ଜୀବ ସବୁ ମରିକି ପଡ଼ିଥାନ୍ତି, ତେଣୁ ସେଗୁଡ଼ିକ ମଧ୍ୟ ବିଷର ପ୍ରଭାବ ଏହି ମୃତ୍ତିକା ଉପରେ ପଡ଼ିଥାଏ। ତେଣୁ ଆମକୁ ଜୈବିକ ସାରର ବେଶୀ ପ୍ରୟୋଗ କରିବା ଆବଶ୍ୟକ, ରାସାୟନିକ ସାରକୁ କମ୍ ପ୍ରୟୋଗ କରିବା ଦରକାର। ଜୈବିକ ସାର ଯେମିତି ଗୋବର,
ପଚା କୁଟା ଏସବୁକୁ ବ୍ୟବହାର କଲେ ଜମିର ଉର୍ବରତା ବଢ଼ିବା ସହିତ ମୃତ୍ତିକା ମଧ୍ୟ ନଷ୍ଟ ହୁଏ ନାହିଁ। ସବୁଠାରୁ ମୁଖ୍ୟ ଜିନିଷ ହେଉଛି ସଚେତନତା। ଲୋକମାନେ ଯଦି ସଚେତନ ହେବେ ତାହେଲେ ଯାଇ ଆମର ଏସବୁ ଉପରୋକ୍ତ ଯାହା ଆମେ ସବୁ ଆଲୋଚନା କଲେ ଏସବୁ ସମ୍ଭବ ହୋଇପାରିବ। ଜନସଚେତନତା ପ୍ରଥମେ ସୃଷ୍ଟି କରିବା ଦରକାର। କିପରି ହେବ ଯେ ଆମେ ଜଣାଇଦେବା ଯେ ସେମାନଙ୍କୁ ଯେ ମୃତ୍ତିକା ଆମର କେତେ ଉପକାର କରୁଛି, ଏଗୁଡ଼ିକ ନଷ୍ଟ ହେଲେ ଆମର କ'ଣ କ୍ଷତି ହେବ। ତେଣୁ ଲୋକମାନେ ଏସବୁ ଜାଣିଲା ପରେ ମୃତ୍ତିକାକୁ ସଂରକ୍ଷଣ କରିବା ଦିଗରେ ସଚେତନ ହୋଇପାରିବେ। ତେଣୁ ପିଲାମାନେ ଆଜିର ବିଷୟଟି ଆମର ଏଇଠି ଆମର ଏଇ ପିରିୟଡ଼ଟି ଆମେ ଏଇଠି ରଖିବା। ମୃତ୍ତିକା ବିଷୟରେ ଆମେ ଆଜି ପଢ଼ିଲେ। ସେ ପର୍ଯ୍ୟନ୍ତ ତୁମେମାନେ ସବୁ ଭଲରେ ଥାଅ। ଆମେ ପୁନଶ୍ଚ କିଛି ନୂଆ ପାଠ ପରବର୍ତ୍ତୀ ପିରିୟଡ଼ରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ